ଶ୍ରୀମନ୍ଦିର ପରିଦର୍ଶନ କଲେ ଆମିକସ୍ କ୍ୟୁରି ଓ ସଲିସିଟର ଜେନେରାଲ। ଦୁଇ ମହଲା କୋଠା ଭଙ୍ଗା ଉପରେ ଅଙ୍କୁଶ, ବିନା ନୋଟିସ୍ରେ ଭାଙ୍ଗି ପାରିବ। ଏଣିକି ଦ୍ୱୈତ ନଗରୀ ଭୁବନେଶ୍ୱର କଟକରେ କେହି ମନ ଇଚ୍ଛା ଗାଡ଼ି ଚଳାଇ ପାରିବେ ନାହିଁ। ପ୍ରଥମ ଥର ପାଇଁ ଚନ୍ଦ୍ରର ଦକ୍ଷିଣ ମେରୁ ଛୁଇଁ ପାରିଲାନି ବିକ୍ରମ, ସାରା ଦେଶ ନିରାଶ। ବୈଜ୍ଞାନିକଙ୍କୁ ସାନ୍ତ୍ୱନା ଦେଲେ ପ୍ରଧାନମନ୍ତ୍ରୀ। ସେପ୍ଟେମ୍ବର 12 AICC ବୈଠକ ଡାକିଲେ ସୋନିଆ ଗାନ୍ଧୀ। ଗାଡ଼ି ଚାଳକ ଡିଜିଟାଲ କାଗଜପତ୍ର ଦେଖାଇ ପାରିବେ। ଦିଲ୍ଲୀ ଛାଡ଼ିଲେ ଜଗା ବଳିଆ, ଆଜି ଓଡ଼ିଶା ପହଞ୍ଚିବେ SCBରେ ସ୍ୱତନ୍ତ୍ର ICU କ୍ୟାବିନ, ସ୍ୱାସ୍ଥ୍ୟ ସଚିବଙ୍କ ସମୀକ୍ଷା। ରାଜ୍ୟରେ ମୌସୁମୀ ସକ୍ରିୟ ଓ ଲଘୁଚାପ ସୃଷ୍ଟି ଯୋଗୁଁ ପ୍ରାୟ ଜିଲ୍ଲାରେ ବର୍ଷା ଜାରି ରହିଛି। କଟକରୁ ଉଠିଗଲା ବୈଦେଶିକ ବାଣିଜ୍ୟ କାର୍ଯ୍ୟାଳୟ। ଜେଲ୍ରେ ଚିଦମ୍ବରମ୍ଙ୍କ ପ୍ରଥମ ରାତି, କଂଗ୍ରେସ ପ୍ରତିନିଧି ଦଳଙ୍କୁ ଭେଟିବା ସୁଯୋଗ ମିଳିଲାନି।